कटक रेलवे ऑफिस रे कार्यरत जणे महिला कांस्टेबल को तांका उच्च पदस्थ अधिकारी दुष्कर्म अभियोग एभली एक घटना कटक रेलवे एवं चांचल्य सृष्टि करिछि जहां आम पीड़िता कांस्टेबल कथा उतरता कहवा मुताबक जीआरपी आरआई अशोक सेठी एवं जीआरपी आर्मोरी कांस्टेबल थिबा अरविंद मल्लिक तांका घर को दुई दिन तले अर्थात पर दिन राति 1:30 समय पहुँचले एवं सेठारे टणा भिड़ा करते बलात्कार उद्यम करते कि से अभियोग करते जीआरपी थाना रे एवं अभियोग पाइबा पर प्रिलिमिनरी इनक्वारी होता है इनक्वारी पर जीआरपी थाना पुलिस विधिवत भाव एक मामला रुजु कर तेज जहाँ आम रेलवे एसपी कथु कहवा मुताबक ये कि गोटे कम्प्लेन आसापर गुरुतर सह ए कम्प्लेन को रेलवे पुलिस नहीं घटना तदंत आरंभ हो जाए मो घर को जाकि जबरदस्ती मत टणा उटा कर मत केसटा को कंप्रोमाइज करने जाकि मत घर निजे अरविंद मल्लिक आर आई अशोक सेठी मत से मारिदेबू जीवन के भय रखते मोर दाबी काबुली बारिक आउ अशोक सेठी अरविंद मल्लिक ये तीन जन जो मो प्रति अन्याय करते मत न्याय मिले से आरेस्ट मानते शुणुचे मो ना आलिगेसन सेमती किसी मुझे किसी कौन इनवल्व नु तदंत तदंत बाटर जाइए तदंत बाहर जहाँ किसी जना पड़े आम गोटे केस रुजु कर सब इन्स्पेक्टर लेडी सब इन्स्पेक्टर इन्वेस्टिगेट कर एलिगेशन आम दुई जन स्टाफ ना दे ना प्रिंट ए सब फर्मालीटी कर मेडिकल एग्जामिनेशन सब करवापर इन्वेस्टिगेशन आगे बढ़ तेरे अशोक सेठी होती रिजर्व इन्स्पेक्टर जी किद ते बारिपदार चारिज होमगार्ड को आंठई चर्चा को आसते तेरे विरोध में आसवा अभियोग केते सत्यता अच्छी तदंत पर ही जना पड़। राउरकेला सहररु भुवनेश्वर और राउरकेला सहररु कोलकाता को विमान चलाचल आसंता अक्टोबर मास सुधा आरंभ हो विधायक दिलीप राय आज सूचना देखते इस्पात जनरल हस्पिटाल को सुपर स्पेशियालिटी हस्पिटाल करने नहीं निष्पत्ति होता और एथपाई 200 कोटी टंका प्रदान हो विधायक दिलीप राय आज सूचना देखते तेरे राउरकेला सहररु भुवनेश्वर राउरकेला सहररु कोलकाता पर्यंत दैनिक विमान चलाचल केन्द्र सरकार उड़ान योजन आसंता अक्टोबर मास सुधा आरंभ हो विधायक दिलीप राय आज सूचना देखते राउरकेला सहररु विमान चलाचल आरंभ करने राउरकेला इस्पात कारखाना कर्तृपक्ष अनुमति प्रदान करपाई 15 जन कर्मी को मुतयन करे निष्पत्ति राउरकेला विधायक दिलीप राय आज सूचना देखते सेपरि राउरकेला सहर इस्पात जनरल हॉस्पिटल को मेडिकल कॉलेज करिबा एवं सुपर स्पेशियालिटी हॉस्पिटल करिबा सहरवासी राउरकेला सहर विभिन्न गणसंगठन और विभिन्न राजनैतिक दल पक्षर दीर्घ दिन है दाबी हो आसुवा बेले यही दाबी पूरण हो प्रधानमंत्री नरेन्द्र मोदी राउरकेला सहरवासी को प्रतिश्रुति राउरकेला इस्पात जनरल हॉस्पिटल को सुपर स्पेशियालिटी हॉस्पिटल करा 200 कोटी टंका प्रदान हो विधायक दिलीप राय आज सूचना देखते प्रधानमंत्री स्वास्थ्य सुरक्षा योजन एथपाई 200 कोटी टंका प्रदान विशेषज्ञ डाक्तर मानू निजुक्ति विधायक दिलीप राय आज सूचना देखते ये दुटा है मझे गोटे टे ब्लक कहीं स्टेट गवर्नमेंट कहला सेल को सेल राजी है जहाँ सेल राजी हो जाए सेल तार 15 जन सिक्यूरीटी स्टाफ और मेन्टेनेंस स्टाफ दब स्टेट गवर्नमेंट बुझ एम्बुलेंस एंड फायर ब्रिगेड आउ नेसेसरी परमिशन जहाँ दरकार एयरपोर्ट अथॉरिटी और मिनिस्ट्री ऑफ सिविल एविएशन को सेटा आरएसकी दे दी टू एटा ऑपरेट करिवा पे 12 कोटी टंका नेविगेशन इक्विपमेंट से माने ऑर्डर देले नी। राउरकेला सहररु कोलकाता राउरकेला सहररु भुवनेश्वर दैनिक विमान चलाचल आसंता 1 वर्ष पई एयरपोर्ट अथॉरिटी बुझिबे बोली विधायक दिलीप राय आज सूचना देखते 2019 साधारण निर्वाचन पूर्व शेष मंत्रीस्तरीय अदल बदल बोली कहुची मोदी सरकार मंत्रिमंडल हेब बड़धरण अदल बदल तेब ये मंत्रिमंडल ओडिशा रु दुई जन मंत्री रही जुएल ओराम और धर्मेन्द्र प्रधान को कि पदवी मिलू रही समस्त नजर तेज बीजेपी कही एक गतानुगतिक प्रक्रिया सरकार क्या क्यों पदवी देवे ही प्रधानमंत्री निष्पत्ति ने तेज सब गुरुत्वपूर्ण कथा जेहेतु पूर्व भारत विकास गुरुत्व दि जाऊार विकास गुरुत्व दि जाऊँगी केन्द्र में जो दुईज ओडिया मंत्री रही निश्चित भाव गुरुदायित्व मिल ओडिशावासी जड़े सांसद पठे दुईज को मंत्री कर गुरुत्वपूर्ण विभाग देखते निश्चित रूपे राज्य को
ଓଡ଼ିଶାକୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର ଫୋକସ୍ ପଏଣ୍ଟ ଅଛି। ଏଠି ଗରିବ କଲ୍ୟାଣ ଯୋଜନାର ପ୍ରୟୋଗଶାଳା ରୂପେ ଘୋଷଣା କରିଛନ୍ତି। ତେବେ ରାଜନୈତିକ ସମୀକ୍ଷକଙ୍କ କହିବା ଅନୁସାରେ ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବାଞ୍ଚଳର ବିକାଶ କଥା ଗୁରୁତ୍ୱ ଦେଉଛନ୍ତି, ତେଣୁ ନିଶ୍ଚିତ ଭାବେ ଓଡ଼ିଶାର ଯେଉଁ ଦୁଇ ଜଣ ମନ୍ତ୍ରୀ ଅଛନ୍ତି ତାଙ୍କୁ ନିହାତି ଗୁରୁତ୍ୱ ଦାୟିତ୍ୱ ମିଳିବ। ଦରକାର ପଡ଼ିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କ୍ୟାବିନେଟ୍ ପାଇବାକୁ ମଧ୍ୟ ପଦୋନ୍ନତି ଦିଆଯାଇପାରେ ବୋଲି ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରିଛନ୍ତି। ଆଲୋଚନା ଚର୍ଚ୍ଚା ଆଲୋଚନା ଚାଲିଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ପଦୋନ୍ନତି ଘଟିବ, କାହିଁକିନା ସେ ସଫଳତାର ସହିତ ବା ଦକ୍ଷତାର ସହିତ ତାଙ୍କ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ସାଂଗଠନିକ କାର୍ଯ୍ୟକ୍ରମକୁ ମଜବୁତ କରିବା ପାଇଁ କେନ୍ଦ୍ରୀୟ ନେତାମାନଙ୍କର ଆଗମନ, କେନ୍ଦ୍ରୀୟ ମନ୍ତ୍ରୀମାନଙ୍କର ଆଗମନ ଓଡ଼ିଶା ସେମାନଙ୍କର ନିଶ୍ଚିତ ଭାବରେ ଅଗ୍ରଭାଗରେ ରହିଛି ଦୃଷ୍ଟିର। ଅନ୍ୟପଟେ ଦେଖିବାକୁ ଗଲେ ସେପ୍ଟେମ୍ବରରେ ବସୁଛି ବିଜେପିର ଜାତୀୟ କାର୍ଯ୍ୟକାରିଣୀ। 2019 ପାଇଁ ମିଶନ ଲକ୍ଷ୍ୟରେ ବିଜେପି ଆରମ୍ଭ କରିବ ରଣନୀତି। ତା ପୂର୍ବରୁ ମନ୍ତ୍ରିମଣ୍ଡଳ ସ୍ତରରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ କରି ତୃଣମୂଳ ସ୍ତରରୁ କିପରି ଭାବେ ସଂଗଠନକୁ ମଜବୁତ କରାଯିବ ଏହା ଉପରେ ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି ବିଜେପି ନେତା। ଯେହେତୁ 2019 ତାକୁ ଆଖି ଆଗରେ ରଖିକି ଯୋଜନାବଦ୍ଧ ଭାବରେ ଏ ଦଳ ତାର କାର୍ଯ୍ୟକ୍ରମ ସବୁ ଆରମ୍ଭ କରିଛି। 2019 ପୁରା ଶାସନକୁ ସବୁ କ୍ଷେତ୍ରରେ ଦଖଲ କରିବା ପାଇଁ ସେଥିପାଇଁ ତାର ଯେଉଁ ରଣନୀତି ସେ ରଣନୀତି ନିଶ୍ଚିତ ଭାବେ ପ୍ରସ୍ତୁତ କରିବ। ମୋଦିଙ୍କ ମନ୍ତ୍ରିମଣ୍ଡଳରେ ହେବ ଅଦଳ ବଦଳ। ତେବେ ଚର୍ଚ୍ଚାରେ ରହିଛନ୍ତି ଓଡ଼ିଶାର ଦୁଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଆରମ ଏବଂ ଧର୍ମେନ୍ଦ୍ର ପ୍ରଧାନ। ତେବେ ଏହି ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ କେଉଁ ଦାୟିତ୍ୱ ମିଳୁଛି ଏହା ଉପରେ ଏବେ ରହିଛି ସମସ୍ତଙ୍କ ନଜର। ଗଞ୍ଜାମ ଜିଲ୍ଲାରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବା ଲାଗିଛି। ଗତବର୍ଷ ଗିରିସଲାରେ 6 ଜଣ ଡେଙ୍ଗୁ ରୋଗୀ ମୃତ୍ୟୁବରଣ କରିଥିବା ବେଳେ ଚଳିତ ବର୍ଷ ଗିରିସଲା ନିକଟସ୍ଥ ଝାଟିପଦରେ ଗୋଟିଏ ଜଣେ ରୋଗୀ ମୃତ୍ୟୁବରଣ କରିଛନ୍ତି, ଯାହାକୁ ନେଇ ଗିରିସଲା ଅଞ୍ଚଳରେ ସମ୍ପୂର୍ଣ୍ଣ ରୂପେ ଭୟର ବାତାବରଣ ଦେଖିବାକୁ ମିଳିଛି। ଗତ 25 ତାରିଖ ଦିନ ଡେଙ୍ଗୁରେ ଆକ୍ରାନ୍ତ ହୋଇ ଜିଲ୍ଲାର ଗଳନ୍ଥରା ଥାନା ଅନ୍ତର୍ଗତ ଝାଟିପଦର ଗାଁର ମହିଳା CH ପାର୍ବତୀ ରେଡ୍ଡି ନାମକ ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିଲା। ଜ୍ୱରରେ ପୀଡ଼ିତ ପାର୍ବତୀଙ୍କୁ ବ୍ରହ୍ମପୁରସ୍ଥିତ ଏକ ଘରୋଇ ନର୍ସିଂହୋମ୍ରେ ଚିକିତ୍ସା ଚାଲିଥିବା ବେଳେ ପରୀକ୍ଷା ପରେ ପାର୍ବତୀ ଡେଙ୍ଗୁରେ ଆକ୍ରାନ୍ତ ଥିବା ଜାଣିବା ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ପାର୍ବତୀଙ୍କ ମୃତ୍ୟୁ ଘଟିଥିଲା। ଜିଲ୍ଲାରେ ପ୍ରଥମ ଡେଙ୍ଗୁ ଆକ୍ରାନ୍ତଙ୍କ ମୃତ୍ୟୁ ପରେ ନିକଟସ୍ଥ ଗିରିସଲା ଗ୍ରାମବାସୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି, କାରଣ ଗତବର୍ଷ ଗିରିସଲା ଅଞ୍ଚଳରେ ଡେଙ୍ଗୁରେ ଆକ୍ରାନ୍ତ ହୋଇ 6 ଜଣଙ୍କ ପ୍ରାଣହାନି ଘଟିଥିବା ବେଳେ ଶହ ଶହ ସଂଖ୍ୟାରେ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିଲେ। ଚଳିତ ଥର ଗାଁରେ ଜଣେ ବି ଯଦିଓ ଆକ୍ରାନ୍ତ ହୋଇନାହାନ୍ତି, ତଥାପି ଗତବର୍ଷ ଘଟଣାକୁ ନେଇ ଚିନ୍ତାରେ ଗ୍ରାମବାସୀ। ଗତବର୍ଷର ସଙ୍ଗୀନ ସ୍ଥିତି ସତ୍ତ୍ୱେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ପ୍ରଶାସନ ପକ୍ଷରୁ କୌଣସି ଆଗୁଆ ପଦକ୍ଷେପ ନିଆଯାଇନଥିବା ଅଞ୍ଚଳବାସୀମାନେ ଅଭିଯୋଗ କରିଛନ୍ତି। ତାପରେ ଆମ ଗାଁରେ ଗୋଟେ ଜଣା ଡାକ୍ତର ଅଛି, ତାକୁ ଦେଖାଇଦେଲା। ସେ କହିଲା ଏଇ ସିଡ଼ ହେବନି, ମିନାକ୍ସରେ ଭର୍ତ୍ତି କଲା। ତାପରେ ମିନାକ୍ସରେ ଭର୍ତ୍ତି କଲା 3 ଦିନ ହେଲା, ସେ ରିପୋର୍ଟ ବାହାରି ଆସିଲା ଡେଙ୍ଗୁ ବୋଲି କହିଲା। ସେଇଟା ମେଡ଼ିକାଲ ଅଫିସର୍ସ ବି କିଏ ଆସିକି କିଛି ସୁରକ୍ଷା କରିପାରୁନାହାନ୍ତି ଆମ ମାନେ ଛୋଟ ଛୋଟ ଗାଁ ଭିତରେ। ମାନେ ଏବେ ଗିରିସଲା ଗ୍ରାମ ହେଉଛି ଆନ୍ଧ୍ର ଓଡ଼ିଶା ବର୍ଡ଼ର ଭିତରେ ରହିଯାଉଛି, କିନ୍ତୁ ମାନେ ସେପଟେ ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ଆସିପାରୁନାହାନ୍ତି କି ଏପଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଆସିପାରୁନାହାନ୍ତି। ଗିରିସଲାରେ ଆମର ବିଗତ ଗତବର୍ଷ ବହୁତ କେସ୍ ଆସିଥିଲା, ଆରାଉଣ୍ଡ 150 ପାଖାପାଖି କେସ୍ ବାହାରିଥିଲା, କିନ୍ତୁ ଆମେ ଏଇ ବର୍ଷ ଆମ ଗିରିସଲା ଗୋଟେ ସିଙ୍ଗିଲ୍ କେସ୍, ଆମେ ଗୋଟେ ହେଲେ କେସ୍ ପଜିଟିଭ୍ କେସ୍ ଆମେ ପାଇନୁ। ସେ ମେଡ଼ିକାଲ କଲେଜରେ ତ ଆମର ସ୍ୱତନ୍ତ୍ର ୱାର୍ଡ଼ ବି ଅଛି, ଆମର ହେଡ଼କ୍ୱାର୍ଟର ହସ୍ପିଟାଲ ବି ଆମେ ସ୍ୱତନ୍ତ୍ର ୱାର୍ଡ଼ ତିଆରି କରିଛୁ, ଆମର ଟ୍ରେନ୍ ଡକ୍ଟର୍ସ ବି ଅଛନ୍ତି ଦୁଇ ଜାଗାରେ। ତେବେ ଗିରିସଲା ଅଞ୍ଚଳରେ ଡେଙ୍ଗୁ ରୋଗୀକୁ କମାଇବା ନିମନ୍ତେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ପ୍ରକାର ସଚେତନତାମୂଳକ କାର୍ଯ୍ୟକ୍ରମ କରିବା ନିମନ୍ତେ ଅଞ୍ଚଳବାସୀ ଦାବି କରିଛନ୍ତି। ନିଜର ହକ୍ ପାଇଁ, ଦାବି ପୂରଣ ପାଇଁ, ବ୍ଲକଗ୍ରାଣ୍ଟ ଉଚ୍ଛେଦ ପାଇଁ 488 ଏବଂ 662 ବର୍ଗର କଲେଜ ଶିକ୍ଷକ ରାଜରାସ୍ତାରେ ଓହ୍ଲାଇଛନ୍ତି, କଲେଜ ବନ୍ଦ କରିଛନ୍ତି, ସ୍କୁଲ ବନ୍ଦ କରିଛନ୍ତି, କିନ୍ତୁ ପଢ଼ାରେ ବ୍ୟାଘାତ ନେବା ପାଇଁ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ସରକାର ଦାବି ପୂରଣ କରିବେ, ପାଖାପାଖି 1500 କଲେଜ ବନ୍ଦ ରହିଛି, 4000 ସ୍କୁଲ ବନ୍ଦ ରହିଛି, ବାଲେଶ୍ୱର ଜିଲ୍ଲାରେ 42 କଲେଜ ବନ୍ଦ ରହିଛି। ଏଭଳି ସ୍ଥିତିରେ କେଉଁ ସ୍ଥିତିରେ ବର୍ତ୍ତମାନ ଅଛି ତାର ଅବସ୍ଥା କହିଲେ ନ ସରେ, କାହିଁକିନା ପଢ଼ାକୁ ନେଇ ସରକାର ଯେଉଁଭଳି ସ୍ଥିତି କରୁଛନ୍ତି, ବ୍ଲକଗ୍ରାଣ୍ଟ ଉଚ୍ଛେଦ କରୁନାହାନ୍ତି, ଦୀର୍ଘ ଦିନ ରାଜରାସ୍ତାକୁ ଲେଇଛନ୍ତି, ମାଷ୍ଟର କ୍ୟାଣ୍ଟିନ୍ ଲୋୟର ପିଞ୍ଚି ଛିଡ଼ା ହୋଇଛନ୍ତି, ଶିକ୍ଷକମାନଙ୍କର ଦାବିକୁ ସରକାର କେତେ ଦିନ ଧରି ଗ୍ରହଣ କରିବେ, ଏହା ନେଇକି ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ସରକାର ବ୍ଲକଗ୍ରାଣ୍ଟ ଉଚ୍ଛେଦ କରନ୍ତୁ,
ଆମମାନଙ୍କୁ ବାରମ୍ବାର କହୁଛନ୍ତି ସାର୍ ଆପଣମାନଙ୍କ ଦାବି ସରକାର ଶୁଣୁନାହାନ୍ତି, ତାହେଲେ ଆମେ ବି ଆପଣଙ୍କ ସାଙ୍ଗରେ ସାମିଲ ହେବୁ, ତେଣୁ ଆମକୁ ମଧ୍ୟ ଆପଣ ଅନୁମତି ଦିଅନ୍ତୁ, ଆମେ ଯାଇକି ରାଜରାସ୍ତାରେ ଆମର ଅଭିଭାବକ ସହିତ ଆମେ ମଧ୍ୟ ଏଥିରେ ଆପଣଙ୍କ ସହିତ ସମର୍ଥନ କରିବୁ। ପିଲାଙ୍କର ଭବିଷ୍ୟତର କଥା ରହୁଛି, ଆମେ ଯଦି ପିଲାଙ୍କ ସହ ସମ୍ବେଦନଶୀଳ ନ ହେବୁ, ତାଙ୍କ ପାଇଁ କାମ ନ କରିବୁ, ତାହେଲେ ଆମେ ବି ନିଜକୁ ଭାରି ଗିଲ୍ଟି ଫିଲ୍ କରିବୁ। କିନ୍ତୁ ଆମର ଦୁଃଖ ହେଉଛି ଯେ ଆମେ ପିଲାଙ୍କୁ ଅସୁବିଧାରେ ପକାଇବାକୁ ଚାହୁଁନୁ, ସରକାର ଆମ ପ୍ରତି ଏତେ ବୈମାତୃକ ଭାବ ରଖିଛନ୍ତି। ଆମେ 25-27 ବର୍ଷ ଧରି କାମ କରି ଆମେ ଏମିତି ରାଜ୍ୟ ସରକାର ଦାବି ନେଇ ଛାତ୍ରଛାତ୍ରୀମାନେ ମତ ଦେଉଛନ୍ତି ଯେ ରାଜ୍ୟ ସରକାର ତୁରନ୍ତ ହସ୍ତକ୍ଷେପ କରି ବ୍ଲଗାଣ ଉଚ୍ଛେଦ କଲେ ତାଙ୍କର ଭବିଷ୍ୟତ ମଧ୍ୟ ସୁନ୍ଦର ହୋଇପାରିବ। ପଢ଼ାପଢ଼ି ବନ୍ଦ ରହୁଛି, କ୍ଲାସରୁମ୍ ଦୀର୍ଘ 16 ଅଗଷ୍ଟରୁ ବନ୍ଦ ରହିଛି। ସାର୍ମାନେ ରେଗୁଲାର କ୍ଲାସ୍ କରୁଥିଲେ, ଆମେ ବି ରେଗୁଲାର ଆସିଥିଲେ, କିନ୍ତୁ କିଛି ଦିନ 16 ତାରିଖ ପୂର୍ବରୁ କ୍ଲାସ୍ ହେଉନି, ଆଟେଣ୍ଡ ହେଉନି, କ୍ଲାସ୍ ରେଗୁଲାର ହେଉନାହିଁ। ଆମର ଏବେ ପିଟେଷ୍ଟ ପରୀକ୍ଷା ପାଖେଇ ଆସିଲି, ପିଟେଷ୍ଟ ପରୀକ୍ଷା ପରେ ବୋର୍ଡ଼ ପରୀକ୍ଷା ହେବ। ବୋର୍ଡ଼ ପରୀକ୍ଷା ଆମର ଏମିତି ପାଠ ଅବହେଳାନି, କାରଣ ଆମର ବୋର୍ଡ଼ ପରୀକ୍ଷା ଖରାପ ହେବ କି ପିଟେଷ୍ଟ ପରୀକ୍ଷା ଖରାପ ହେବ। ପିଲାଙ୍କର ଭବିଷ୍ୟତ ନେଇ, ପରୀକ୍ଷା ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସରକାର କେତେ ଯେ ତତ୍ପରତା ପ୍ରକାଶ କରି ଏ ପ୍ରଥାକୁ ଉଠାଇବେ ତାହା ନେଇ ସମସ୍ତଙ୍କ ନଜର ରହିଛି। ବିଦ୍ୟାଳୟମାନଙ୍କରେ ଡ୍ରପ୍ ଆଉଟ୍ ସଂଖ୍ୟା କମାଇବା ପାଇଁ ରାଜ୍ୟ ସରକାରଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଅନେକ ଯୋଜନା କରାଯାଇଛି, ହେଲେ ସେଥିରେ ମିଡ୍ ଡେ ମିଲ୍ ଠାରୁ ଆରମ୍ଭ କରି ବିଭିନ୍ନ ଯୋଜନା, କିନ୍ତୁ ଆମେ ତାର ବାସ୍ତବ ସ୍ଥିତି ପରଖିବା ପାଇଁ ଆସିଥିଲୁ ପୁରୀ ସଦର ବ୍ଲକର କଦଳୀବାଡ଼ି ପାଟନା ସ୍କୁଲରେ, ଯେଉଁଠିକି ଶ୍ରେଣୀଗୃହର ଅଭାବ, ଶିକ୍ଷକଙ୍କ ଅଭାବ ଏବଂ ସ୍କୁଲରେ ରହିଛି ଅନେକ ଅବ୍ୟବସ୍ଥା, ଏବଂ ବିଶେଷ କରି ମଧ୍ୟାହ୍ନ ଭୋଜନ ପାଇଁ 135 ଜଣ ପିଲାଙ୍କର ତାଲିକା ଥିଲାବେଳେ ଆସୁଛନ୍ତି 90ରୁ 80 ପିଲା। ସେଥିପାଇଁ ପ୍ରଧାନ ଶିକ୍ଷୟିତ୍ରୀ 70ଟି ମଧ୍ୟାହ୍ନ ଭୋଜନ ମଗାଉଛନ୍ତି। ତେଣୁ ଏଭଳି ଅବ୍ୟବସ୍ଥା ଭିତରେ ପିଲାମାନେ ସ୍କୁଲ ପରିସରକୁ ଆସିବା ପାଇଁ ମଙ୍ଗୁ ନଥିବା କହିଛନ୍ତି ଅଭିଭାବକମାନେ। କ୍ଲାସ୍ ପିଲାଙ୍କର ପାଠ ପଢ଼ିଲାକୁ ସେ କ୍ଲାସ୍ ପିଲା ପାଟି କରୁଛନ୍ତି ଯେ ଗୁରୁମାନେ ତାଙ୍କୁ ସାଇଲେନ୍ସ କରିପାରୁନାହାନ୍ତି। ଗୋଟେ କ୍ଲାସ୍ରେ ବହୁତ ପିଲା ହେଲା କ'ଣ, ସେ କ୍ଲାସ୍ରେ ପାଠ ପଢ଼ା ହେଲା ଯାଇକି ଡିଷ୍ଟର୍ବାନ୍ସ ହେଲା କ'ଣ, ସେଥିପାଇଁ ପିଲା ପ୍ରତିଦିନ ଆସୁନାହାନ୍ତି। ଗୋଟେ ହଲ୍ ଭିତରେ ତ 2-2 ପିଲା ପଢ଼ିବା କଥା ନୁହଁ, ଆକ୍ଚୁଆଲି ଗୋଟେ ଗୋଟେ କ୍ଲାସ୍ ନେବା କଥା, ତଥାପି ଆମର ଜାଗାର ଅଭାବ ହେତୁ ପଢ଼ା ହେଉଛି ଗୋଟେ ହଲ୍ରେ। ଆସୁନାହାନ୍ତି, ସେମାନଙ୍କର ଇଚ୍ଛା ହେଉନି ପିଲା ଗୋଟେ ଆମ ସ୍କୁଲ ଯିବୁ ବୋଲି, ସେମାନେ ଖେଳିବାର ଅଛନ୍ତି, ଏବଂ ପିଲାମାନଙ୍କୁ ଆଣିବା ପାଇଁ ମିନା ମଞ୍ଚ ସ୍କୁଲରେ ଗଢ଼ାଇ କାର୍ଯ୍ୟକାରୀ ମଧ୍ୟ ଅଛି। ଟଏଲେଟ୍ର ସମସ୍ୟା ବହୁତ ଅଛି, ଆମେ ଏଠି ପିଲାଙ୍କର ବି ତ ଆପଣ ଦେଖୁଛନ୍ତି, ଆମେ ଯିବା ଆସିଲା ବେଳେ କେମିତି ନାକରେ ହାତ ଦେଇକି ଯାଉଛୁ, ତାପରେ ଆମ ଷ୍ଟାଫ୍ ମାନଙ୍କ ପାଇଁ ଆଦୌ ନାହିଁ, ଏଇଟା ବହୁତ ବଡ଼ ପ୍ରୋବ୍ଲେମ୍। ଆଉ ଫିଲ୍ଡ ନାହିଁ, ତେଣୁ ପିଲା ଖେଳିବାକୁ ସୁବିଧା ପାଉନାହାନ୍ତି। ଇଣ୍ଡିଭିଜୁଆଲ୍ ରୁମ୍ ପରେ ଇଣ୍ଡିଭିଜୁଆଲ୍ କ୍ଲାସ୍ ଏଇଟା ନାହିଁ, ତାପରେ ଷ୍ଟାଫ୍ ବି ଯେହେତୁ ଏଠି 7ମ 8ମ, ଆମେ ମୁଁ ଆର୍ଟ୍ସ ଫାକଲ୍ଟି ଟିଚର୍, ମୋର ଇଂଲିଶ ଆଉ ହିଷ୍ଟ୍ରି ଜିଓଗ୍ରାଫି ମୋର ମେଥଡ଼ ଯାହା ଅଛି ମୁଁ ସେଇ ଅନୁସାରେ ପଢ଼ାଉଛି। ଜଣେ ସାଇନ୍ସ ଟିଚର୍ ଅଛନ୍ତି, ସେ ସାଇନ୍ସ ମ୍ୟାଥମେଟିକ୍ସ ପଢ଼ାଉଛନ୍ତି, ସାଂସ୍କ୍ରିଟ ଇତ୍ୟାଦି ଇତ୍ୟାଦି ପାଇଁ ଟିଚର୍ ନାହାନ୍ତି। ତେଣୁ ଏଥିରୁ ଫଷ୍ଟ ବାରି ହୋଇପଡ଼ୁଛି ସରକାରଙ୍କ ଯୋଜନା କିଭଳି ହୋଇଛି ବାଟ ମାରଣା। ମଦ ବିରୁଦ୍ଧରେ ମହିଳାମାନଙ୍କର ଅଭିନବ ପ୍ରତିବାଦ, ଆଉ ଶେଷରେ ମଦ ଦୋକାନ ଆଗରେ ମହିଳାମାନେ କ୍ଷୀର ବିକିଲେ। ସେମାନଙ୍କର କହିବା କଥା ହେଲା, ମଦ ପିଇଲେ ଦେହର କ୍ଷତି ହେବ, କିନ୍ତୁ କ୍ଷୀର ପିଇଲେ ଦେହର ଉପକାର ହେବ। ତେବେ ଭଦ୍ରକ ପୌରପାଳ ଅଞ୍ଚଳର 6 ୱାର୍ଡ଼ରେ ଥିବା ମଠସାହି ଅଞ୍ଚଳରେ 2-2 ମଦ ଦୋକାନ ଖୋଲା ହୋଇଥିଲା, ଯାହାକୁ ସ୍ଥାନୀୟ ଲୋକମାନେ ପ୍ରତିବାଦ କରୁଥିଲେ, କିନ୍ତୁ ଯାହା ଜଣାପଡ଼ୁଛି ଆଗାମୀ ଦିନ ଭିତରେ ଆଉ 2 ମଦ ଦୋକାନ ଏଠା ଖୋଲାଯିବ, ଯାହାକୁ ନେଇ ଏଠାକାର ଅଞ୍ଚଳବାସୀ ବାରମ୍ବାର ପ୍ରତିବାଦ କରୁଛନ୍ତି। ଏଥିପାଇଁ ମଧ୍ୟ ରାଜ୍ୟସ୍ତର ସବୁ ଅଧିକାରୀ ଜଣାଇ ସାରିଛନ୍ତି। ଗତ ଅଗଷ୍ଟ 10 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଜିଲ୍ଲାପାଳ କାର୍ଯ୍ୟାଳୟରେ ଅନଶନ ବସିଲେ, ଶେଷରେ ମହିଳାମାନେ ସେଠାରେ ମଦ ବିକିଲେ। ଜିଲ୍ଲାପାଳ କହିଲେ ଯେ ଆଗାମୀ 3 ଦିନ ଭିତରେ ଏହାର ସ୍ୱତନ୍ତ୍ର ପ୍ରତିକାର ବ୍ୟବସ୍ଥା କରାଯିବ ଏବଂ ମଦ ଦୋକାନକୁ ସ୍ଥାନାନ୍ତରିତ କରାଯିବ, କିନ୍ତୁ ଅଦ୍ୟାବଧି 3-6 ଦିନ ବିତିଗଲା, କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନାହିଁ। ଶେଷରେ ମହିଳାମାନେ ବାଧ୍ୟ ହୋଇ ଏହି ମଦ ବାହାର ଆଗରେ ବସିଛନ୍ତି, ଏବଂ ସେମାନଙ୍କ କହିବା କଥା ହେଲା ଯେପର୍ଯ୍ୟନ୍ତ ଏଠାରେ ମଦ ଦୋକାନ ନ ଉଠିବ ସେ ପର୍ଯ୍ୟନ୍ତ ସେମାନେ ଏଠାରେ କ୍ଷୀର ବିକିବେ। ଜିଲ୍ଲାପାଳ ଅଫିସ ଆଗର 5 ଦିନ ଅନଶନରେ ବସିଲୁ, ଜିଲ୍ଲାପାଳ କିଛି ପଦକ୍ଷେପ ନେଲେ ନାହିଁ, ସେଥିପାଇଁ ଆମେ ଏଠି କ୍ଷୀର ବିକିବା ପାଇଁ ଗୋଟେ ଆୟୋଜନ କଲୁ, ଯେହେତୁ କ୍ଷୀରଟା ଦେହ ପ୍ରତି ଉପକାର, କ୍ଷୀର ପିଅନ୍ତୁ। କ୍ଷୀର ବିକୁଛି ଆଉ ମଦ ଛାଡ଼ିଦେବେ, କ୍ଷୀର ଖାଇବେ। 5 ଦିନ ଏଇଖିଣା ବିକିବେ, ଚାଲିବ ଯେତେ ଦିନ ଚାଲିବ, ବିନା ନ ଉଠିବା ପର୍ଯ୍ୟନ୍ତ। ଯେ କେତେକ ସ୍ଥାନରେ ଆମ ପାଖକୁ ଲୋକଙ୍କ ତରଫରୁ ବିରୋଧ ଆସିଛି, ଆମେ ତାକୁ ବିଚାର କରୁଛୁ, ଏବଂ ଏକ୍ସାଇଜ୍ ପଲିସି ତଥା ଲୋକଙ୍କର ମତାମତ ନେଇକି ଆମେ 2-3 ଦିନ ଭିତରେ ଯେଉଁମାନଙ୍କୁ ରିଲୋକେସନ୍ କରାହେଇଛି ବା ଅଲଗା କେଉଁ ଜାଗାରେ ତାଙ୍କୁ ରିଲୋକେଟ୍ କରିହେବ,
ସେ ବିଷୟରେ ଜିଲ୍ଲା ପ୍ରଶାସନ ନିଶ୍ଚିନ୍ତ ଭାବରେ ନିଷ୍ପତ୍ତି ନେବ। ଏଇଟା ଗୋଟେ ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇ ମହିଳାମାନେ ଯେଉଁ ବିଭିନ୍ନ ଅଭିନବ ଉପାୟରେ ପ୍ରତିବାଦ କରୁଛନ୍ତି, ସେଠି ଜିଲ୍ଲାପାଳ ଅଫିସରେ ମଦ ବିକିଥିଲେ, ଏଠି କ୍ଷୀର ବିକୁଛନ୍ତି, ଏହା ଭଦ୍ରକ ଜନସାଧାରଣ ପ୍ରତି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେବେ ଏମାନଙ୍କର ଏହି ଅଭିନବ ପ୍ରତିବାଦକୁ ସ୍ଥାନୀୟ ଲୋକମାନେ ବେଶ ଆଦର ସହକାରେ ଗ୍ରହଣ କରିଥିଲେ। ତେବେ ସେମାନଙ୍କ କହିବା କଥା ହେଲା ଯେ ମହିଳାମାନଙ୍କର ଯେଉଁ ପ୍ରତିବାଦ ନିହାତି ଏକ ନୂତନ ରୂପରେଖ ନେବ। ତେବେ ଦେଖାଯାଉ ଆଗାମୀ ଦିନରେ ଏହି ମହିଳାଙ୍କ ପ୍ରତିବାଦ କି ରୂପରେଖ ନେବ ଏବଂ ଏହି ମଦ ଦୋକାନ ପ୍ରତି ଜିଲ୍ଲା ପ୍ରଶାସନ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ନବନିର୍ମାଣ କୃଷକ ସଂଗଠନ ତରଫରୁ ବିଶାଳ ଗଣବିକ୍ଷୋଭ। କୃଷକମାନଙ୍କର ବିଭିନ୍ନ ଦାବି ନେଇ ନବନିର୍ମାଣ କୃଷକ ସଂଗଠନ ତରଫରୁ ହଜାର ହଜାର କୃଷକଙ୍କର କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଘେରାଉ। ସଂଗଠନର ମୁଖ୍ୟ ଉପଦେଷ୍ଟା ସୌମ୍ୟରଞ୍ଜନ ପଟ୍ଟନାୟକ ଏଥିରେ ସାମିଲ ହୋଇଥିଲେ ତଥା ସଂଗଠନର ରାଜ୍ୟ ସଂଯୋଜକ ଅକ୍ଷୟ କୁମାର ଓ ବରିଷ୍ଠ ସାମ୍ବାଦିକ ରବି ଦାସ ପ୍ରମୁଖ ଏହି ଶୋଭାଯାତ୍ରାରେ ସାମିଲ ହୋଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି ଶୋଭାଯାତ୍ରାରେ ବହୁ ଜିଲ୍ଲାସ୍ତରୀୟ ତଥା ବ୍ଲକସ୍ତରୀୟ ନେତାମାନେ ଯୋଗ ଦେଇଥିଲେ। ଅଭିଯୋଗ ଅନୁଯାୟୀ ରାଜ୍ୟର 70% ଲୋକ ଚାଷ ଉପରେ ନିର୍ଭର କରି ଚଳୁଥିବା ବେଳେ ଚାଷୀମାନେ ନିଜ ଉତ୍ପାଦିତ ଦ୍ରବ୍ୟର ଉପଯୁକ୍ତ ମୂଲ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଏଥିସହ ସମାଜରେ ଚାଷୀମାନଙ୍କୁ ଉପଯୁକ୍ତ ସମ୍ମାନ ମିଳିପାରୁନାହିଁ। ଚାଷ କାର୍ଯ୍ୟରୁ ଅବସର ନେବା ପରେ ପରିଣତ ବୟସରେ ଚାଷୀ ପରିବାର ପେନ୍ସନ୍ ନ ପାଇ ଦୁଃଖ ଓ ଦୁର୍ଦ୍ଦିନରେ କାଳ କାଟୁଛନ୍ତି। ଏନେଇ ନବନିର୍ମାଣ କୃଷକ ସଂଗଠନ ତରଫରୁ କେନ୍ଦୁଝର ଜିଲ୍ଲା ତଥା ସାରା ରାଜ୍ୟରେ ଆନ୍ଦୋଳନ ଜାରି ରହିଛି। ସରକାର ଚାଷୀମାନଙ୍କର ଏହି ଦାବି ପୂରଣ ନ କଲେ ଆଗକୁ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ନେତାମାନେ ଚେତାବନୀ ଦେଇଛନ୍ତି। ଚାଷୀ ତାର ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଏ ତିନୋଟି ଦାବି ନେଇ ଗତ କିଛି ବର୍ଷ ଧରି ଯେଉଁ ଆନ୍ଦୋଳନ କରିଛି, ଇଏ ଆନ୍ଦୋଳନ ବର୍ତ୍ତମାନ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ସରକାର ସମସ୍ତଙ୍କର କଥା ଶୁଣୁଛନ୍ତି, ଚାଷୀ ଭାଇମାନଙ୍କ କଥା କାହିଁକି ଶୁଣୁନାହାନ୍ତି, ସେ ସମ୍ପର୍କରେ ତାଙ୍କୁ ଜବାବ ଦେବାକୁ ପଡ଼ିବ। ଆମେ ଭିଡ଼ିଓଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଦେଉଛୁ। 36 ଲକ୍ଷ ଚାଷୀ ପାଇଁ 21,600 କୋଟି ଟଙ୍କା ବଜେଟ୍ର ପ୍ରୋଭିଜନ ଏଥର ମାର୍ଚ୍ଚ ବଜେଟ୍ରେ ରଖନ୍ତୁ, ନଚେତ୍ ଓଡ଼ିଶାରେ ଭୟଙ୍କର ଜନ ଆନ୍ଦୋଳନ ହେବ, ଚାଷୀ ଆନ୍ଦୋଳନ ହେବ, ସରକାର ଚେତିବେ। 17 ବର୍ଷ ମଧ୍ୟରେ କୌଣସି ପରିବର୍ତ୍ତନ ହେଇନାହିଁ, ଚାଷୀଙ୍କ ପାଇଁ କିଛି ବି ହେଇନାହିଁ, ତେଣୁ ଏ ଆନ୍ଦୋଳନ ତୀବ୍ରତର ହେଉଛି। ରାଜ୍ୟର 70% ଲୋକ ଚାଷ ଉପରେ ନିର୍ଭର କରୁଥିବା ବେଳେ ଏଯାଏଁ ଚାଷୀମାନେ ସେମାନଙ୍କ ଉତ୍ପାଦିତ ଦ୍ରବ୍ୟର ପ୍ରକୃତ ପ୍ରାପ୍ୟ, ସମ୍ମାନ ଏବଂ ପେନ୍ସନ୍ ପାଉନାହାନ୍ତି। ଏନେଇ ନବନିର୍ମାଣ କୃଷକ ସଂଗଠନ ତରଫରୁ ଆନ୍ଦୋଳନ ଜାରି ରହିଛି। ପ୍ରଥମ ଥର ପାଇଁ ଓଡ଼ିଶାରେ ଗଠନ ହୋଇଛି ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, ଯେଉଁଥିରେ ଆଜି ଓଏସ୍ଏଫ୍ପି 7ମ ବାଟାଲିୟନ୍ରେ ପାସିଂ ଆଉଟ୍ ପରେଡ୍ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ପରେଡ୍ରେ ଅଭିବାଦନ ଗ୍ରହଣ କରିଛନ୍ତି। ଏହି କ୍ୟାଡେଟ୍ମାନେ ବ୍ୟାଙ୍କ, ଓଏମ୍ସି, ହୀରାକୁ ଡ୍ୟାମ୍ ଭଳି ଶିଳ୍ପ ସଂସ୍ଥାରେ କାର୍ଯ୍ୟ କରିବେ। ଖାଲି ସେତିକି ନୁହେଁ, ଏମାନଙ୍କୁ ବିଭିନ୍ନ ବଡ଼ ବଡ଼ ପ୍ରତିଷ୍ଠାନରେ ମଧ୍ୟ ଡ୍ୟୁଟି ପାଇଁ ନିୟୋଜିତ କରାଯିବ। ଓଡ଼ିଶା ସ୍ୱିଫ୍ଟ ଆକ୍ସନ୍ ଫୋର୍ସ ପରେ ଏବେ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, ଶିଳ୍ପ କ୍ଷେତ୍ରରେ ଏମାନେ ସୁରକ୍ଷା ଯୋଗାଇ ଦେବେ ଆଉ ଶିଳ୍ପ ସୁରକ୍ଷା ପାଇଁ ଏବେ ଓଡ଼ିଶା ପ୍ରସ୍ତୁତ ବୋଲି କୁହାଯାଇପାରେ। ଆଇ ଏମ୍ ଭେରି ଗ୍ଲାଡ୍ ଦ୍ୟାଟ୍ ଫର୍ ଦ ଫର୍ଷ୍ଟ ଟାଇମ୍ ୱୁମେନ୍ ହାଭ୍ ବିନ୍ ଇଣ୍ଡକ୍ଟେଡ୍ ଟୁ ଷ୍ଟେଟ୍ ଆର୍ମ ପୋଲିସ୍। ଦିସ୍ ଇଜ୍ ସର୍ଟେନ୍ଲି ୱାନ୍ ମୋର୍ ଷ୍ଟେପ୍ ଫର୍ୱାର୍ଡ ଇନ୍ ଏମ୍ପାୱାରମେଣ୍ଟ ଅଫ୍ ୱିମେନ୍। ଏମାନଙ୍କୁ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଡିପ୍ଲୟ କିଆଯିବ। ଡେଫିନେଟ୍ଲି ଦିସ୍ ଆୱାର ମେନ୍ ଅବଜେକ୍ଟିଭ ଇଜ୍ ଆଣ୍ଡ ଦ ଗଭର୍ଣ୍ଣମେଣ୍ଟ ଅବଜେକ୍ଟିଭ ଇଜ୍ ଟୁ ପ୍ରୋଭାଇଡ୍ ଏ ବେଟର ସିକ୍ୟୁର ଇଣ୍ଡଷ୍ଟ୍ରିଆଲ ଇନ୍ଭାରମେଣ୍ଟ ଇନ୍ ଦ ଓଡ଼ିଶା। ଟ୍ରେନିଂ ଦେଇଛୁ, ଆଡଭାନ୍ସ ଟ୍ରେନିଂ ଯାହା କୁହାଯାଏ ତାକୁ, ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଆଣ୍ଡ ସେଫ୍ଟି ଉପରେ। ୱି ଟୁକ୍ ଦ ହେଲ୍ପ ଅଫ୍ CISF। ୱି ଶୁଡ୍ ଥ୍ୟାଙ୍କ ଆଇ ଥ୍ୟାଙ୍କ CISF ଅଥରିଟିଜ୍ ଇନ୍ ଦ ଷ୍ଟେଟ୍ ଆଣ୍ଡ ଦ DG CISF। ଜବ୍ ପାଇଲି, ବହୁତ ଖୁସି ଲାଗୁଛି। ଆଗକୁ ବହୁତ ସ୍ୱପ୍ନ ଥିଲା, ବହୁତ କିଛି କରିବାର ଥିଲା, ଯେହେତୁ ପାଇଗଲି କିନ୍ତୁ ଏତିକି ଅଟକିଯିବାର ନାହିଁ, ଆଗକୁ ଆହୁରି ବହୁତ କିଛି କରିବାର ଅଛି। ସେ ଶିଳ୍ପାନୁଷ୍ଠାନକୁ ଆମେ କିପରି ଭାବରେ ସୁରକ୍ଷା ଦେବା ସେଇ ବିଷୟରେ ଆମର ବହୁତ ଗୁଡ଼ିଏ ପାଠ ପଢ଼ା ହେଇଛି। ଚତୁର୍ଥ ଦିନରେ ଜଟଣୀର ଗଣେଶ ପୂଜା, 12 ଦିନ ଧରି ଚାଲିଥିବା ଏହି ଗଣେଶ ପୂଜାକୁ ମନୋବରି ଉପଭୋଗ କରୁଛନ୍ତି ଆସୁଥିବା ଭକ୍ତ ଏବଂ ଶ୍ରଦ୍ଧାଳୁ। ଆମେ ଆସି ପହଞ୍ଚିଛୁ କଳିଙ୍ଗ ଯୁବ ପରିଷଦ ଦ୍ୱାରା ଆୟୋଜିତ ମୀନାବଜାରଠାରେ। ସେଠି ମଧ୍ୟ ଗଣେଶ ବସିଛନ୍ତି, ବିଭିନ୍ନ ଆଲୋକମାଳାରେ ସଜାଯାଇଛି। ରାଜ୍ୟ ତଥା ରାଜ୍ୟ ବାହାରରୁ ଆସିଥିବା ବେଶ ସୁସ୍ୱାଦୁ ଖାଦ୍ୟ ମଧ୍ୟ ମିଳୁଛି, ବେପାରର ଆସର ମଧ୍ୟ ଜମିଛି। ଆମ ସହିତ ଏହି କଳିଙ୍ଗ ଯୁବ ପରିଷଦର କିଛି ସଦସ୍ୟ ଅଛନ୍ତି, କ'ଣ କହିବେ, କେମିତି କ'ଣ ଚାଲିଛି, ଦର୍ଶକ ଏବଂ ଶ୍ରଦ୍ଧାଳୁଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ବର୍ତ୍ତମାନ ଆଜି ସୁଦ୍ଧା ହେଲା ଆମର ପଞ୍ଚମ ବାର୍ଷିକ। ପଞ୍ଚମ ବାର୍ଷିକରେ ମୀନା ବଜାର ଜଟଣୀ ୟୁଥ୍ ଫୋରମ୍ ତରଫରୁ ଟୋଟାଲ ଆୟୋଜନ କରାଯାଇଛି। ଏଠି ଶାନ୍ତି ଶୃଙ୍ଖଳା ସହିତ ସବୁ ଚାଲିଛି, ଖାଇବାଠୁ ଆରମ୍ଭ କରି ଆପଣଙ୍କ ଯାତ୍ରାର ମହୋତ୍ସବ ଅଛି, ଡେଲି ମିଟିଂ ଅଛି,
ଏବଂ ଜଟଣୀ ମେଳାରେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ କରାଯାଉଛି। ଏସବୁ ଦୃଷ୍ଟିରୁ ଦେଖିଲେ ଜଟଣୀର ଯେଉଁ ଐତିହ୍ୟ ଅଛି, ପୁରୁଣା ଐତିହ୍ୟ ଅଛି, ସେ ଐତିହ୍ୟକୁ ଉଜ୍ଜୀବିତ କରିବା ପାଇଁ ଏଇଟା ଗୋଟେ ଭଲ ପ୍ରଚେଷ୍ଟା। ଗଣେଶଙ୍କ ମୂର୍ତ୍ତି ଆଉ ରାମଦୋଳି ଆଉ କିଛି ଅନ୍ୟ ଜିନିଷ ଖାଇଲୁ। ଏଠି ମୀନା ବଜାର ବସିଛି, ଏଠି ବହୁ ଏନ୍ଜୟ କଲୁ ଆଉ ଆମେ ପରିବାର ସହ ଏଠିକି ବୁଲିବାକୁ ଆସିଛୁ। ମୀନା ବଜାର ପଡ଼ିଛି, ବହୁ ପ୍ରକାର ଜିନିଷପତ୍ର ବିକା ହେଉଛି, ରାମଦୋଳି ମଧ୍ୟ ପଡ଼ିଛି, ବହୁତ ଖାଇବା ଜିନିଷ ବିକା ହେଉଛି, ଗଣେଶଙ୍କ ମୂର୍ତ୍ତି ଭଲ ଲାଗୁଛି ବହୁ ଲୋକ। କିନ୍ତୁ ଏ ବର୍ଷ ଯେଉଁ ବର୍ଷା ଯୋଗୁଁ ଟିକିଏ ଲୋକ ସମାଗମ ଟିକିଏ କମିଯାଇଛି, କିନ୍ତୁ ଯଦି ପାଗ ଦେବ ଲୋକ ବି ସବୁବେଳେ ଜାମ୍ ରହିବେ। ଆମେ ବହୁତ କିଛି ଦେଖିଲୁ ଏଠି ଖାଇବା ଜିନିଷ, ଆଉ ମେଳାରେ ବହୁତ ଭିଡ଼ ପଡ଼ିଛି, ବହୁତ ଲାଇଟ୍ ଲାଗିଛି, ସେଠି ସାମ୍ନାରେ ଗଣେଶ ମୂର୍ତ୍ତି ଥିଲା, ବହୁତ ସୁନ୍ଦର ଅଛି, ଆଉ ଆମେ ଗଣେଶ ପୂଜା ବୁଲିବା ବହୁତ ଏନ୍ଜୟ କରୁଛୁ। ଆମର ଅଭି ତକ ବେପାର ଠିକ୍ ହେକି, ଆଜ ଥୋଡ଼ା ମୌସମ ହେ, ବାକି ମୌସମ କି ବଜେ ସେ ଥୋଡ଼ା ହୋ ରହା, ବାକି ବେପାର ଅଚ୍ଛା ହେ କି ଯୋ ବି ପବ୍ଲିକ ଆତା ହେ ଓ ଖାନେ କା ହେ ୟହାଁ ପେ ଜ୍ୟାଦା ଶୌକିନ ହେ ଲୋଗ ଅଚ୍ଛା ପବ୍ଲିକ। ଯେମିତି ଆପଣମାନେ ଦେଖୁଥିଲେ କି ଏଥିରେ ରାଜସ୍ଥାନର ଗୋଟେ ଷ୍ଟଲ୍ ଲାଗିଛି, ଯେଉଁଠିକି ରାଜସ୍ଥାନିକ ପାରମ୍ପରିକର ଖାଦ୍ୟ ଲାଗିଛି, ଏବଂ ଆସୁଥିବା ଭକ୍ତ ଏବଂ ଶ୍ରଦ୍ଧାଳୁ ବେଶ ମନମରି ଉପଭୋଗ କରୁଛନ୍ତି ଏହି ଖାଦ୍ୟକୁ, ଖାଇବା ସହିତ ମଜା ଉଠାଉଛନ୍ତି ମୀନା ବଜାରର। ଆଉ ଆଶା କରିବା ଏଇ ଆଠ ଦିନ ଯେଉଁ ଆଗକୁ ରହିଛି, ପାଗ ଯଦି ଭଲ ରୁହେ ବେଶ ଭିଡ଼ ଜମିବ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଗଣେଶ ପୂଜା ଦେଖିବାକୁ ଏବଂ ମନମରି ଉପଭୋଗ କରିବା ପାଇଁ ମୀନା ବଜାରର।